ପୁଣି ଥରେ ମାତିଲେ ଏଟିଏମ୍ ଲୁଟେରା। ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ସଟର ତାଡ଼ିଲେ ଲୁଟେରା। ସଟର ତାଡ଼ି ଏଟିଏମ୍କୁ ମଧ୍ୟ ଭାଙ୍ଗିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍କୁ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ କଟରେ କାଟି ଲୁଟ୍ ଉଦ୍ୟମ କରିଛନ୍ତି। ଏଟିଏମ୍ଟି କାର୍ଯ୍ୟକ୍ଷମ ନଥିବାରୁ କୌଣସି ଟଙ୍କା ଲୁଟ୍ ହୋଇ ନାହିଁ। तबे घटनार खबर पाई अतिरिक्त एसपी ठाकुर प्रसाद पात्र, एसडीपीओ गौतम किशन, छत्रपुर थाना अधिकारी एवं चमाखंडी थाना अधिकारी संधानी कुकुर सहित पहुंची यार तदंत आरंभ करितबा सूचना मिलिछि। गंजामरो राजेश कुमार साहू रिपोर्ट ओएनए खबर।